ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ସ୍କୁଲ ଆସିଲି। ଏବେ ଆମ ଘର ଦେଖିବି, ଆମ ନୂଆ ଘର। ଦେଖନ୍ତୁ ଆମ ନୂଆ ଘର। ମୋ ନୂଆ ଘର ତମକୁ ସବୁ ଦେଖେଇବି। ଦେଖନ୍ତୁ ଏଇଟା ମୋ ନୂଆ ଘର, এইটা আমার বড় ঘর। এটা ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅଛି। ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ଅଛି ଆଉ ଗୋଟେ ରୁମ୍। ଏଇଟା ଆଉ ଗୋଟେ ରୁମ୍। আমার ରୋଷେଇ ଘର। ଏବେ ମୁଁ ଛାତ ଦେଖିବି। ଆମ ଛାତ ପଡ଼ି ସାରିଛି, ଶୁଖିଗଲାଣି। ଏଇଟା ଆମ ଛାତ। ମା ତଳେ ଅଛନ୍ତି, ମା ବାପା ତଳେ ଅଛନ୍ତି।